ବିଡିଓଙ୍କ ଅନୁପସ୍ଥିତ ଯୋଗୁଁ ସମୀକ୍ଷା ବୈଠକ ବାତିଲ। ଅସନ୍ତୋଷ ପ୍ରକାଶ କଲେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ନିର୍ବାଚନରେ ବିଜୟୀ ହେବା ପରେ ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକକୁ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଥିଲା ପ୍ରଥମ ଗସ୍ତ। ଏହି ସମୟରେ ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତେବେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସମୀକ୍ଷା ବୈଠକରେ ବିଧାୟକ ଶ୍ରୀ ମଲ୍ଲିକ ଓ ସମସ୍ତ ଜିଲ୍ଲା ପରିଷଦ ଓ ସରପଞ୍ଚ ସମିତି ସଭ୍ୟ ଯୋଗ ଦେଇଥିଲେ। ତେବେ ରସୁଲପୁର ବିଡିଓ ଅବନୀକାନ୍ତ ସାହୁ ଏହି ବୈଠକରେ ଅନୁପସ୍ଥିତ ଥିବା ଜାଣି ଜିଲ୍ଲାପାଳଙ୍କ ସହ କଥା ହୋଇଥିଲେ ବିଧାୟକ। ଏନେଇ ବିଧାୟକ ଶ୍ରୀ ମଲ୍ଲିକ ତୀବ୍ର ଅସନ୍ତୋଷ ବି ପ୍ରକାଶ କରିଥିଲେ। ବିଡିଓ ଅନୁପସ୍ଥିତ ଥିବାରୁ ଉପଜିଲ୍ଲାପାଳ ବୈଠକରେ ପହଞ୍ଚିଥିବା ବେଳେ ବିଧାୟକ ଏନେଇ ପ୍ରଶ୍ନ କରିଥିଲେ। ସରକାର ପରିବର୍ତ୍ତନ ହୋଇଥିବା ବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସରକାରୀ ଅଧିକାରୀ କର୍ମଚାରୀମାନେ ଲୋକମାନଙ୍କୁ ସେବା ଯୋଗାଇ ଦେବାକୁ ବିଧାୟକ ଶ୍ରୀ ମଲ୍ଲିକ କହିଥିଲେ। ତେବେ ସମୀକ୍ଷା ବୈଠକରେ ବିଡିଓ ଉପସ୍ଥିତ ରହିଲେ ହିଁ ବୈଠକ କରାଯିବ ବୋଲି ସେ କହିଥିଲେ। ମୁଖର କଥା ଯେ ଛଅ ଦିନ ପୂର୍ବରୁ ବିଡିଓ ମହାଶୟଙ୍କୁ ମୁଁ ନିଜେ କଥା ହେଇଥିଲି ଯେ ଆଜି ରିଭ୍ୟୁ ମିଟିଂ ଆମେ ନେବା, ସେ ରାଜି ହେଇଥିଲେ। କାଲି ପହରଦିନ ବି ମୁଁ କଥା ହେଇଥିଲି, କାଲି କଥା ହେଇଥିଲି ଯେ ସମସ୍ତ କାର୍ଯ୍ୟ ରେଡ଼ି, ଆମେ ସବୁ ପେପର୍ ରେଡ଼ି କରିଛୁ, ସବୁ ଜିନିଷ ରେଡ଼ି କରିଛୁ, ବ୍ଲକ୍ ଷ୍ଟାଫ୍ ବି ସବୁ ଅଛନ୍ତି। ଆଜି ସକାଳୁ ମୁଁ ଖବର ପାଇଲି ଯେ ବିଡିଓ ଆମର ମହାଶୟ ଉଭା ହେଇଯାଇଛନ୍ତି। ତାଙ୍କୁ ମୁଁ ଫୋନ୍ କରିଥିଲି, କହିଲେ ମୋ ପୁଅର ଦେହ ଖରାପ, ମୁଁ ପଳେଇ ଆସିଲି। ହେଇଥାଇପାରେ, ସଂସାରର କଥା, ପୁଅ ଦେହ ଖରାପ ହୋଇପାରେ, କିନ୍ତୁ ସରକାରୀ କର୍ମଚାରୀ ନିଶ୍ଚିତ ଭାବରେ ନୀତି ନିୟମରେ ରହି କାମ କରିବାର ଆବଶ୍ୟକତା ଅଛି। ତା ସଙ୍ଗେ ସଙ୍ଗେ ମୁଁ କଲେକ୍ଟର ମହୋଦୟଙ୍କୁ ଫୋନ୍ କରିଥିଲି, କଲେକ୍ଟର ମହୋଦୟ କହିଲେ ତାଙ୍କ ପାଖରେ ବି କିଛି ଇନଫର୍ମେସନ୍ ନାହିଁ ଯେ ବିଡିଓ କୁଆଡ଼େ ଗଲେ। ମୁଁ କଲେକ୍ଟର ମହୋଦୟଙ୍କୁ କହିଥିଲି, ମୁଁ ବୋଲି ତୁରନ୍ତ ଆପଣ ସବ୍ କଲେକ୍ଟରଙ୍କୁ ପଠାନ୍ତୁ, ବ୍ଲକ୍ ଯିବା ପାଇଁ କହିଛି, ମୁଁ ନିଶ୍ଚିତ ଭାବରେ ଯିବି, ରିଭ୍ୟୁ ମଧ୍ୟ କରିବି, କୌଣସି ଖରାପ ପରିସ୍ଥିତି ନ ସୃଷ୍ଟି ହେବାର ଆବଶ୍ୟକତା ଅଛି, ତ ଆପଣ ସବ୍ କଲେକ୍ଟରଙ୍କୁ ପଠାନ୍ତୁ। ଦେଖନ୍ତୁ, ଗଣତନ୍ତ୍ରରେ ମୁଁ ମାସେ ହେଲା ଏଠି ବରୀ ଲୋକ ଓଡ଼ିଶାର ସବୁଠୁ ଅଧିକ ଭୋଟ୍ ଦେଇ ମୋତେ ନିର୍ବାଚିତ କରିଛନ୍ତି। ଯଦି ଜଣେ ଗଣତନ୍ତ୍ର ପଦ୍ଧତିରେ ଲୋକଙ୍କ ଦ୍ୱାରା ବାଛି ଆସିଥିବା ଲୋକ ପ୍ରତିନିଧିକୁ ଯଦି ବ୍ଲକର ବିଡିଓ ଆଜି 28 ପଞ୍ଚାୟତର ସମସ୍ତ PRI ମେମ୍ବର୍ସ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲାବେଳେ ଆଜି ବ୍ଲକର ବିଡିଓ ଏଠି ଅନୁପସ୍ଥିତ, ଏସବୁ କଥାକୁ ବହୁତ ଗମ୍ଭୀରତା ସହିତ ନେବା ପାଇଁ ଆବଶ୍ୟକତା ଅଛି। ଆପଣମାନେ ଥିଲେ, ମୁଁ ସବ୍ କଲେକ୍ଟର ମହୋଦୟଙ୍କୁ କହିଛି, ଏ କଥାକୁ ଯଦି ବଡ଼ ଗମ୍ଭୀରତା ସହିତ ଜିଲ୍ଲା ପ୍ରଶାସନ ନ ନିଏ, ଆଗାମୀ ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସରକାର ଚେଞ୍ଜ ହୋଇଛି, କିନ୍ତୁ ଆଇନ କାନୁନ ଚେଞ୍ଜ ହୋଇନି। ସରକାର କର୍ମଚାରୀ ତାଙ୍କ ଆଇନ କାନୁନ ଭିତରେ ରହି କାମ କରିବାର ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ ଖୁବ୍ ବାହାବା ନେଉଛି, କେଉଁଠି ଢାବାରେ ଚାବି ପକାଉଛି, ଖୁବ୍ ଶୀଘ୍ର ଆକ୍ସନ ଓରିଏଣ୍ଟେଡ଼୍ ହୋଇଛି। ଆମେ ବି ଖୁସି ଯେ ଆକ୍ସନ ଓରିଏଣ୍ଟେଡ଼୍ ଜିଲ୍ଲା ପ୍ରଶାସନ ହେଉ, ଏ କଥାରେ ମଧ୍ୟ ଜିଲ୍ଲା ପ୍ରଶାସନ ଆକ୍ସନ ଓରିଏଣ୍ଟେଡ଼୍ ହେବାର ଆବଶ୍ୟକତା ଅଛି। ନଚେତ୍ ଆଗାମୀ ଦିନରେ ଆର ପ୍ରଭାବ ବହୁତ ଭୟଙ୍କର ହେବ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଚେତାଇ ଦେଉଛି। ଏହାକୁ ଜନପ୍ରତିନିଧିମାନେ ମଧ୍ୟ ସମର୍ଥନ ଜଣାଇଥିଲେ। ଏପଟେ ବିଡିଓଙ୍କ ଅନୁପସ୍ଥିତ ଘଟଣାର ତଦନ୍ତ କରାଯିବା ସହ ସମୀକ୍ଷା ବୈଠକ ଆଉ ଗୋଟିଏ ଦିନ ସ୍ଥିର ହେବ ବୋଲି ଉପଜିଲ୍ଲାପାଳ ପ୍ରତିକ୍ରିୟାରେ କହିଛନ୍ତି। ଆଗାମୀ ପଦକ୍ଷେପ ଆମେ ଯେମିତି କହିଥିଲି ମୁଁ ମିଟିଂରେ, ଆମେ ଜିଲ୍ଲା ତରଫରୁ ପ୍ରପର୍ ଇନକ୍ୱାରି କରିବୁ, ଯଦି ବିଡିଓ ମଧ୍ୟ ଦୋଷୀ ପାଇଲେ ଆମେ ତାକୁ ପ୍ରପର୍ ଆକ୍ସନ୍ ନେବୁ, ଡିପାର୍ଟମେଣ୍ଟାଲ ଆକ୍ସନ୍ ନେବୁ। ବିଡିଓଙ୍କର ଅନୁପସ୍ଥିତି ଆପଣଙ୍କ ପୂର୍ବରୁ ଇନଫର୍ମେସନ୍ ଥିଲା, କ'ଣ ସେ କାରଣ ଦର୍ଶାଇଥିଲେ? ଏବଂ ଗୋଟେ ଯେତେବେଳେ ଜନପ୍ରତିନିଧି ଆସୁଛନ୍ତି, ଇଏ ଗୋଟେ ଆଦୌ ଗ୍ରହଣୀୟ ନୁହେଁ ବୋଲି ଯେଉଁଟା ଆଲୋଚନା ହେଉଛି, ସେଇଟା ମୁଁ ଯେମିତି କହିଥିଲି ପ୍ରପର୍ଲି ଟିକେ ମ୍ୟାନେଜ୍ କରିବାକୁ ଥିଲା। ସେ ତାଙ୍କ କହିବା କଥା ଯେ ତାଙ୍କର ପୁଅର ଯେହେତୁ ଦେହ ଖରାପ ହୋଇଯାଇଛି, ତାଙ୍କୁ ଅର୍ଜେଣ୍ଟଲି ଯିବାକୁ ପଡ଼ିଲା, ବଟ୍ ତାଙ୍କ କଥା ଯେଉଁଟା ଅଛି, ପ୍ଲସ୍ ଯେହେତୁ ଆଜିର ମିଟିଂ ବି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ତେଣୁ ସେଇ ଦୃଷ୍ଟିରେ ଆମେ ତାକୁ ଆଉ ଥରେ ପ୍ରପର୍ଲି ଇନକ୍ୱାରି କରିବୁ, ଯଦି କିଛି ମିଳିଲା ଦେନ୍ ଆମେ ପ୍ରପର୍ ଆକ୍ସନ୍ ନେବୁ। ଆଉ ଗୋଟେ ଦିନକୁ ରିଭ୍ୟୁ ରଖାଯିବ। ରସୁଲପୁର ଆଲୋକ ପୁଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।